ଟଣ୍ଡି ଖୋଲ ପାଖରେ ସେ ଅଟକି ଯିବେ, କାକୁଡ଼ି ଖା ଦୋକାନ ସବୁ ପହଞ୍ଚିଯିବେ ଆସିକି, ତାକୁ ନେଇ କାକୁଡ଼ି ଖାଇବେ, ଆମକୁ ଦେବେ, ଯେତେ ଲୋକ ଥିବେ ସମସ୍ତେ କାକୁଡ଼ି ବାଣ୍ଡି ଖାଇବାକୁ ଦେବେ। ବିଜୁ ପଟ୍ଟନାୟକ ଗାଡ଼ି ଅଟିଗଲା ସେଇଠି ଅଧଘଣ୍ଟା ଘଟେ, ଲୋକ ଜମା ହେଇଗଲେ, କାକୁଡ଼ି ବିଜୁ ପଟ୍ଟନାୟକ ଖାଉଛି, ଦେଖୁଛି ଜନତା, ବାଣ୍ଟୁଛନ୍ତି ଲୋକମାନଙ୍କୁ। ଇଏ ଚର୍ଚ୍ଚା ଯେଉଁ ଲୋକ ଯେତେ ଥିବେ ସେଠି, ଇଏ ଚର୍ଚ୍ଚା ଚାଲିବ ମାସେ କାଳ। ବିଜୁ ପଟ୍ଟନାୟକ ଚଣ୍ଡି କୋଲେ ଅଟିକି ଗଲେ, କାକୁଡ଼ି ଖାଇକି ଗଲେ, ଗଲା ଆଇଲା ବେଳେ ଗୋଟେ ପାଣିକୋଇଲି ପାଖରେ ଗୋଟେ ଶର୍ମା ଢାବା ଅଛି, ମୁଁ ଶୁଣନ୍ତୁ ଅଳ୍ପରେ କହିଦେଉଛି, ମୁଁ ଦିନ ଆସି ପ୍ରଫୁଲ୍ଲ ଶର୍ମା ଢାବା କେତେ ବାଟ ମାନେ ଆଜ୍ଞା ଆଗରେ ଅଛି, ରଖିବ ସେଠି ଖାଇବା ସିଙ୍ଗଡ଼ା ଖାଇବା, ଆମେ ରଖିଲୁ ଆଜ୍ଞା ବସନ୍ତୁ ମୁଁ ସିଙ୍ଗଡ଼ା ନେଇ ଆସୁଛି ଆପଣ ଇଡ଼ିଏଟ୍, ଇଆ ତ ବୁଝିଲ ତୁମ କଥା, ମୁଁ ସିଙ୍ଗଡ଼ା ଖାଇବାକୁ ଅଟକିଛି ଏଠି ତା ଢାବା ଭିତରକୁ ଯିବା, ସେଇଠି ସିଙ୍ଗଡ଼ା ନିଜେ ଖାଉଛନ୍ତି, ଯେତେ ଲୋକ ଜମା ହେଲେ ସମସ୍ତଙ୍କୁ ସିଙ୍ଗଡ଼ା ଖୁଆଉଛନ୍ତି, ଲୋକଙ୍କ ଭିତରେ ରହିବା ଚର୍ଚ୍ଚିତ ହବ ନେତାର ଯୋଉ ଯାହା ନେତାର କ୍ୱାଲିଟି ଯାହା କୁହାଯାଇ ଥାଉ ସେଇଥିପାଇଁ ଓଡ଼ିଶାବାସୀ ମନେ ରଖିଛନ୍ତି।